ଦେଖନ୍ତୁ ବର୍ତ୍ତମାନ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ଆସିଗଲା। ତାହେଲେ ଆପଣମାନେ କେମିତି ଆପଣଙ୍କର ରିଜେକ୍ଟ ହୋଇଛି ନାହିଁ ଜାଣିବେ। ଯଦି ଆପଣଙ୍କର ଡାଉଟ୍ ଅଛି ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ଆପଣଙ୍କର ରିଜେକ୍ଟ ହୋଇଛି କି ନାହିଁ, ନିଜେ ମୋବାଇଲ୍ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ମୁଁ ଆପଣମାନଙ୍କୁ ରିଜେକ୍ଟ ଲିଷ୍ଟ କିପରି ଚେକ୍ କରିବେ ନିଜ ମୋବାଇଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅତି ସହଜ ଉପାୟରେ ବତାଇଦେବି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ, ଅନ୍ଲାଇନ୍ ସେଟ୍ କରିଦିଅନ୍ତୁ। ସର୍ବପ୍ରଥମେ କ'ଣ କରିବେ ନା, ଯେକୌଣସି ଏକ ବ୍ରାଉଜର୍କୁ ଓପନ୍ କରିବେ ନିଜ ମୋବାଇଲ୍ରେ। ତାପରେ ଆପଣ ଯେକୌଣସି ଏକ ବ୍ରାଉଜର୍କୁ ଓପନ୍ କଲା ପରେ ସେଠି ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ହୋମ୍ ପେଜ୍ଟି ଓପନ୍ ହୋଇଯିବ। ହେଲା ପରେ ଆପଣମାନଙ୍କୁ ଏଠି ତଳକୁ ପୁରା ସ୍କ୍ରୋଲ୍ କରିବେ। ଦେଖନ୍ତୁ ଦେଖନ୍ତୁ ଏଇଠି ଯେଉଁ ଅପସନ୍ଟି ରହିଛି ଆପଣ ୟା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ମାତ୍ରେ ହିଁ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ ଏଠି NPCIର ରିଜେକ୍ଟ ତାଲିକା ଆସିଯାଇଛି। ଦେଖନ୍ତୁ ଯଦି ଆପଣଙ୍କ ରିଜେକ୍ଟ ହୋଇଛି NPCI କାରଣରୁ ତାହେଲେ ଆପଣଙ୍କୁ ଏଠି ନାଁଟି ସୋ କରିଯିବ। ଦେଖନ୍ତୁ କ'ଣ କରିବେ ନା, ପ୍ରଥମେ ଜିଲ୍ଲା ଏଠି ଚୟନ କରିବେ, ତାପରେ ବ୍ଲକ୍ ଚୟନ କରିବେ, ତାପରେ ୱାର୍ଡ଼ ବା GP ଗ୍ରାମ ପଞ୍ଚାୟତ ଏଠି ଚୟନ କରିବେ। ଦେଖନ୍ତୁ ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି ଲାଇଭ୍ ପ୍ରୁଫ୍ ସହିତ। ଆପଣଙ୍କର ଯେଉଁ ଜିଲ୍ଲା ଆପଣ ସେ ଜିଲ୍ଲାକୁ ଏଠି ସିଲେକ୍ଟ କରିବେ, ଯେହେତୁ ଆମର କେନ୍ଦୁଝର ଜିଲ୍ଲା, ମୁଁ କେନ୍ଦୁଝରରେ କ୍ଲିକ୍ କରୁଛି। ତାପରେ ଆପଣ ଦେଖନ୍ତୁ ଏଠି ବ୍ଲକ୍ ଚୟନ କରିବେ, ବ୍ଲକ୍ ଆପଣଙ୍କର ଯାହା ଅଛି ଆପଣ ତାକୁ ଏଠି ଚୟନ କରିବେ। ଯେହେତୁ ଆମର ଆନନ୍ଦପୁର, ମୁଁ ଆନନ୍ଦପୁରରେ କ୍ଲିକ୍ କରୁଛି। ତାପରେ ଗ୍ରାମ ବା ପଞ୍ଚାୟତ, ଆମର ପଞ୍ଚାୟତ ଦେଖନ୍ତୁ ଜଳସୀମା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏଇଭଳି ଭାବରେ ଜିଲ୍ଲା, ବ୍ଲକ୍ ଏବଂ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ଆପଣ ଦେଖନ୍ତୁ ଏଠି ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ ଯେମିତି କ୍ଲିକ୍ କରୁଛନ୍ତି, ତାପରେ ତଳକୁ ଏଠି ସ୍କ୍ରୋଲ୍ କରିବେ। ଦେଖନ୍ତୁ କ'ଣ ଲେଖାହେଇଛି, ନିର୍ଦ୍ଦେଶାବଳୀ ରହିଛି, ସୁଭଦ୍ରା ସହାୟତା ପାଇବା ପାଇଁ NPCI ରିଜେକ୍ଟ ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ୍ କରିବାକୁ ଅନୁରୋଧ। ଯଦି ଆପଣଙ୍କର ଏଠି ଲିଷ୍ଟ ବାହାରୁଛି ରିଜେକ୍ଟ ଲିଷ୍ଟରେ, ତାହେଲେ ଯାଇ ଆପଣମାନେ ଶୀଘ୍ର NPCI ଲିଙ୍କ୍ କରିନିଅନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ, ତାହେଲେ ଆପଣଙ୍କୁ ଠିକ୍ ହୋଇଯିବ। ଦେଖନ୍ତୁ ପ୍ରଥମେ ପଳାଇଆସିଲା, ଦେଖନ୍ତୁ ଜଳସୀମା ଗ୍ରାମ ପଞ୍ଚାୟତର NPCI ବିଫଳ ତାଲିକା, ମାନେ ରିଜେକ୍ଟ ତାଲିକା, କାହାର କାହାର ରିଜେକ୍ଟ ହୋଇଛି ଏଠି ଟୋଟାଲ ସୋ କରିବ। ଦେଖନ୍ତୁ ଏଠି PDF ଉପରେ କ୍ଲିକ୍ କରିବେ। ଯେମିତି ଆପଣ PDF ଉପରେ କ୍ଲିକ୍ କରୁଛନ୍ତି, ତାପରେ ଡାଉନଲୋଡ଼୍ ହୋଇଯିବ। ଡାଉନଲୋଡ଼୍ ହେଲା ପରେ ଆପଣମାନେ ଆପଣଙ୍କ ଗାଁ ବା ଆପଣଙ୍କ ପଞ୍ଚାୟତର ଟୋଟାଲ ରିଜେକ୍ଟ ଲିଷ୍ଟ ଦେଖିପାରିବେ। ଦେଖନ୍ତୁ ଏଇଭଳି କିଛି ଶୋ କରୁଛି, ଦେଖନ୍ତୁ ପେଜ୍ଟି NPCI ଫେଲ୍ଡ ରିପୋର୍ଟ, ମାନେ ରିଜେକ୍ଟ ଲିଷ୍ଟ, କାହା କାହା ନାମ ରହିଛି ରିଜେକ୍ଟ ଲିଷ୍ଟ ଆପଣଙ୍କ ପଞ୍ଚାୟତରେ। ଦେଖନ୍ତୁ ଏଠି GP ବା ୱାର୍ଡ଼ ରହିଛି, ଭିଲେଜ୍ ରହିଛି, ଆପ୍ଲିକେସନ୍ ID ରହିଛି, ନେମ୍ ରହିଛି ଏବଂ NPCI ଷ୍ଟାଟସ୍ ମଧ୍ୟ ରହିଛି। ରିଜେକ୍ଟ ଲିଷ୍ଟ ଅଛି କି ନାହିଁ ଚେକ୍ କରିପାରିବେ ନିଜ ମୋବାଇଲ୍ ମାଧ୍ୟମରେ। ତ ରହୁଛି ଦର୍ଶକ ବନ୍ଧୁ, ଆଉ ଏକ ନ୍ୟୁ ଅପଡ଼େଟ୍ ସହିତ ଆପଣ ଦେଖା ହେବ। ଯଦି ଭିଡ଼ିଓଟି ମୋର ଇନଫର୍ମେସନ୍ଟି ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ କମେଣ୍ଟ କରି ଜଣାଇବେ।